Welcome to all. My name is Vishwaranjan Pradhan. Today I discuss about MS-DOS. MS-DOS means Microsoft DOS. MS-DOS କ'ଣ ନା Microsoft DOS ଆମେ ଆଗରୁ ଯେଉଁ ଅପରେଟିଂ ସିଷ୍ଟମ୍ ଆସୁଥିଲା ତାହା Microsoft DOS। ଚାଲ ଆଜି ଦେଖିବା Microsoft DOS କ'ଣ। ତ MS-DOS କୁ ଏବେ ଆମେ କେମିତି ୟୁଜ୍ କରୁଛୁ ନା କମାଣ୍ଡ ପ୍ରମ୍ପ୍ଟ ହିସାବରେ ୟୁଜ୍ କରୁଛୁ, ଯାହା କିଛି କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ବା ତାକୁ କୁହାଯାଏ କ'ଣ ନା CLI ମୋଡ୍ ଅଫ୍ ଏ କମ୍ପ୍ୟୁଟର ବା କମାଣ୍ଡ ପ୍ରମ୍ପ୍ଟ ବୋଲି କୁହାଯାଏ। ତାକୁ କେମିତି ଆମେ ଓପନ୍ କରୁ, ତ ଟୁ ଓପନ୍ MS-DOS କେମିତି କ'ଣ କରିବା ନା ୱିଣ୍ଡୋଜ୍ କି ବଟନ୍ ସହିତ R ପ୍ରେସ୍ କରିବା, ଗୋଟେ ରନ୍ ବକ୍ସ ଆସିବ, ତାପରେ ଆମେ ଟାଇପ୍ କରିବା କ'ଣ ନା CMD ବୋଲି ନର୍ମାଲ୍ ଟାଇପ୍ କରିବା CMD। ତ ଆମର MS-DOS ବା କମାଣ୍ଡ ପ୍ରମ୍ପ୍ଟ ଓପନ୍ ହେବ। ତ କମାଣ୍ଡ ପ୍ରମ୍ପ୍ଟ ଓପନ୍ କରିବା ପରେ ଆମେ CD MD ଏମିତି କିଛି କମାଣ୍ଡ ସବୁ ରହିଛି, ଯାହା ଆମେ ପ୍ରାକ୍ଟିକାଲି ଦେଖିବା। ତ CD ମାନେ ହେଉଛି ଚେଞ୍ଜ ଡାଇରେକ୍ଟରୀ, MD ମେକ୍ ଡାଇରେକ୍ଟରୀ, କିଛି ଲୋକେସନ୍କୁ ଚେଞ୍ଜ ହେଇକି ଯିବା ସହ ଚେଞ୍ଜ ଡାଇରେକ୍ଟରୀ CD ମାରିବା। MD କିଛି ଲୋକେସନ୍ରେ ରହି ଗୋଟେ ଫୋଲ୍ଡର କ୍ରିଏଟ୍ କରିବାକୁ ହେଲେ MD ଆମେ ମାରିବା। ତ ଫୋଲ୍ଡର କ୍ରିଏଟ୍ କରିବା ପାଇଁ MD ଫୋଲ୍ଡର ନେମ୍ ଦେନ୍ ଏଣ୍ଟର ମାରିଲେ ଫୋଲ୍ଡର କ୍ରିଏଟ୍ ହେଇଯିବ। ତ ତା ଭିତରକୁ ଆମେ ଯଦି ଯିବା CD ମାରିବା, CD ମାରି ଫୋଲ୍ଡର ଭିତରକୁ ଯାଇ ତ ଗୋଟେ ଆମେ ଟେକ୍ସଟ ଫାଇଲ୍ ମଧ୍ୟ କ୍ରିଏଟ୍ କରିବା। ଟେକ୍ସଟ ଫାଇଲ୍କୁ କ୍ରିଏଟ୍ କରିବା ପାଇଁ କପି ସ୍ପେସ୍ କନ୍ ଫାଇଲ୍ ନେମ୍ .txt ତାପରେ Ctrl+Z ମାରି ତାକୁ ଏଣ୍ଟର ମାରିଲେ ସେ ସେଭ୍ ହେବ। ଅଦର କମାଣ୍ଡ ଗୁଡ଼ା ହେଉଛି ଆମେ ଦେଖିପାରିବା WinVR, ସିଷ୍ଟମ୍ ଇନଫୋ, ipconfig, getMake। ଆର ସବୁ ୟୁଜେସ୍ ଆମେ ଏଇ ଭିଡ଼ିଓରେ କିଛି ଜାଣିବା, ନେକ୍ସଟ ଭିଡ଼ିଓରେ କିଛି ଜାଣିବା। ଆଜି ଆମେ ବେସିକ୍ ଜାଣିବା, ବେସିକ୍ ଫୋଲ୍ଡର କ୍ରିଏଟ୍ ଏମିତି ଜାଣିବା। DIR କମାଣ୍ଡ କ'ଣ ଜାଣିବା। ଚାଲ ଆମେ ପ୍ରାକ୍ଟିକାଲର ଦେଖିବା। କଲର୍ କ'ଣ ଜାଣିବା, ପ୍ରାକ୍ଟିକାଲରେ ଦେଖିବା। ଡସ୍ କମାଣ୍ଡର କ'ଣ ୟୁଜେସ୍ ରହିଛି ଆଜି ଦେଖିବା। ମୋ ପାଖରେ ଏବେ କମାଣ୍ଡ ପ୍ରମ୍ପ୍ଟ ଓପନ୍ ହେଇଛି। କମାଣ୍ଡ ପ୍ରମ୍ପ୍ଟ କେମିତି ଓପନ୍ କରାଯାଏ ଜାଣିଲେ, ତାପରେ କମାଣ୍ଡ ପ୍ରମ୍ପ୍ଟ ଓପନ୍ ହେଇଛି ଯାହା କୁହାଯାଏ CMD ବୋଲି କୁହାଯାଏ। CMD ଓପନ୍ ହେଲା ପରେ ଆମେ ୟୁଜର୍ସରେ ଏବେ ଅଛି। ୟୁଜର ବିଶ୍ୱରଞ୍ଜନ ପ୍ରଧାନ, ଯିଏକି ମୁଁ ଗୋଟେ ୟୁଜର କମ୍ପ୍ୟୁଟର ୟୁଜ୍ କରୁଛି। C ଡ୍ରାଇଭରେ ଏବେ ଅଛି, ୟୁଜର ଅଛି, ବିଶ୍ୱରଞ୍ଜନ ପ୍ରଧାନ ଅଛି। ଆମେ ଯଦି ଚାହିଁବା ପ୍ରଥମତଃ ଆମେ ଯେଉଁ C ଡ୍ରାଇଭରେ ଅଛି ୟୁଜର୍ସ ଅଛି, ମୋର ଗୋଟେ ଦୁଇଟା ଡ୍ରାଇଭ୍ ଅଛି, ଗୋଟେ C ଡ୍ରାଇଭ୍ ଗୋଟେ D ଡ୍ରାଇଭ୍। ଆମେ ଏବେ D ଡ୍ରାଇଭ୍କୁ ଯିବା। D ଡ୍ରାଇଭ୍କୁ ଯିବା ପାଇଁ କମାଣ୍ଡ ହେଉଛି ନର୍ମାଲି ଆମେ D ଡ୍ରାଇଭ୍କୁ ଯିବା, D ତାପରେ କୋଲନ୍ ମାରିବା, D କୋଲନ୍ ମାରିକି ଯେତେବେଳେ ଏଣ୍ଟର ମାରୁଛେ ଆମେ D ଡ୍ରାଇଭ୍ରେ ପଳେଇ ଆସୁଛେ। ପୁଣି କ'ଣ କରିବା, ଆମେ ଯଦି ଚାହୁଁଛେ C ଡ୍ରାଇଭ୍କୁ ଯିବା ତାହେଲେ କ'ଣ କରିବା ନା C କୋଲନ୍ ମାରିବା। C କୋଲନ୍ ମାରିଲା ପରେ ଆମେ ଡାଇରେକ୍ଟଲି C ଡ୍ରାଇଭ୍ ପଳଉଛେ। C ଡ୍ରାଇଭ୍ରେ ପୁଣି ୟୁଜର ପରେ ବିଶ୍ୱରଞ୍ଜନ ପ୍ରଧାନ ୟୁଜର ଜଣେ ଅଛି, ତାଠୁ ଆମେ ପଳାଉଛି। ତାପରେ ଏବେ ଆମେ କ'ଣ ଅଛେ ନା ୟୁଜର ଉପରେ ଅଛେ। ଯଦି ଆମେ CD କଥା ମୁଁ ଟିକେ ଆଗରୁ କହିଛି CD ଚେଞ୍ଜ ଡାଇରେକ୍ଟରୀ, ତାହେଲେ ଆମେ ଯଦି ମାରିବା CD ଡେସ୍କଟପ୍, ଯଦି ମାରିଲେ CD ଡେସ୍କଟପ୍ ତାହେଲେ ଏବେ ଆମେ ଡେସ୍କଟପ୍ ଉପରେ ଅଛେ। ଯଦି ମାରିବା ଡେସ୍କଟପ୍ ଉପରେ ଆମେ ଯେଉଁ ମେକ୍ ଡାଇରେକ୍ଟରୀ କଥା କହିଥିଲି, MD କଥା କହିଥିଲି। MD ଯଦି କହିବା MD କ'ଣ ନା ମେକ୍ ଡାଇରେକ୍ଟରୀ, CD ଚେଞ୍ଜ ଡାଇରେକ୍ଟରୀ, ମେକ୍ ହେଉଛି MD ଡାଇରେକ୍ଟରୀ ହେଉଛି MD ମେକ୍ ଡାଇରେକ୍ଟରୀ, ଯେଟାକୁ କୁହାଯାଏ ମେକ୍ ଡାଇରେକ୍ଟରୀ। ବାସ୍ ତାପରେ ଆମେ କ'ଣ କରିବା, MD କ'ଣ ମେକ୍ କରିବା, MD କଲେ କ'ଣ ମେକ୍ ହେବ ନା ଗୋଟେ ଫୋଲ୍ଡର ମେକ୍ ହେବ ବା ଫୋଲ୍ଡର ଗୋଟେ ଗଠନ ହେବ। ତାହେଲେ ଆମେ ମାରିବା MD ଫୋଲ୍ଡର ନେମ୍ ବିଶ୍ୱ3 ଫୋଲ୍ଡର ନେମ୍ ବିଶ୍ୱ3 ମନେକର ମୁଁ ଦେଲି ଫୋଲ୍ଡର ନେମ୍ ବିଶ୍ୱ3। ତ ଏଣ୍ଟର ମାରିଲେ ମୋ ପାଖରେ ଏବେ ଫୋଲ୍ଡର ଗୋଟେ କ୍ରିଏଟ୍ ହେଇଛି। ତାକୁ ଦେଖିବା କେମିତି ନା ଯଦି ଡେସ୍କଟପ୍ ମାରିବା DIR ମାରି ଏଣ୍ଟର ମାରିବା, ତାହେଲେ ଆମେ ଏଇଠି ଫାଇଣ୍ଡ ଆଉଟ୍ କରିପାରିବା ବିଶ୍ୱ3 ଗୋଟେ ଫୋଲ୍ଡର ଅଛି କି ନାହିଁ। ଆମେ ଦେଖିପାରୁଥିବା ଏଇଠି ବିଶ୍ୱ3 ଗୋଟେ ଫୋଲ୍ଡର ଅଛି, ଜାଣିପାରୁଥିବା ଏଇଠି ଗୋଟେ ବିଶ୍ୱ3 ଗୋଟେ ଫୋଲ୍ଡର ଅଛି ବୋଲି। ତାପରେ ନେକ୍ସଟ ଆମେ ଯଦି ଦେଖିବା ଆମେ କ'ଣ କରିବା, ଏମିତି ପଳେଇ ଆସିଲେ ଆମ ପାଖରେ ସ୍କ୍ରିନ୍ରେ ବହୁତ ଗୁଡ଼ା ଟାସ୍କ ହେଇଯାଇଛି। ତ ଆମେ ଚାହୁଁଛୁ ତାକୁ ପୁଣି ପୂର୍ବ ଅବସ୍ଥାକୁ ଯିବା ପାଇଁ, ତ କ୍ଲିୟର କରିବା ପାଇଁ ସ୍କ୍ରିନ୍କୁ କ୍ଲିୟର କରିବା ପାଇଁ CLS କମାଣ୍ଡ ମୁଁ ଆଗରୁ କହିଛି। ତ ପ୍ରାକ୍ଟିକାଲି ଆମେ ଦେଖିବା କ'ଣ ହେଉଛି, CLSର କାମ କ'ଣ। CLS ଏମିତି ହେବ, CLS ହେବ। ତ ନେକ୍ସଟ ଆମେ କହିବା ସେ ଫୋଲ୍ଡର ଭିତରକୁ ଯିବା ପାଇଁ ମୁଁ କ'ଣ କହିଥିଲି,
चेंज डायरेक्टरी तो सीडी फोल्डर भीतर को जाय सीडी विश्व BISW विश्व विश्व 3 तो एंटर मारिया जेंति हम विश्व 3 फोल्डर भीतर अछि ता भीतर हमें गोटे फाइल क्रिएट करिया पई कमांड होची गोटे txt फाइल क्रिएट करिवा txt फाइल होची टेक्स्ट डॉक्यूमेंट फाइल क्रिएट करिया पई कोन करिवा ना कॉपी स्पेस कॉन स्पेस txt फाइल जहाँ ना दबा से फाइल के नाम लिखिबा तो सुहानी सुहानी तो फाइल के नाम सुहानी डॉट txt सुहानी डॉट txt एंटर जदि मारिबा हमें फाइल भितरे किछि लिखिबा कोन लिखिबा ना सुहानी इज ए गुड स्टूडेंट एति हम जदि लिखि कि जदि हमें कंट्रोल सहित जेड प्रेस कले फिर एंटर मारिया कंट्रोल जेड देन एंटर तो हमें देखि परिबा विश्व 3 भितरे गोटे फाइल अछि कोन ना सुहानी नामक टीएक्सटी फाइल अछि तो केमि देखिबा जे मारिबा dir तो एमिति हमें देखि परिबा तो हमें जानिले आज कोन ना गोटे फोल्डर क्रिएट करिवा ता मध्ये कोन गोटे फाइल केमि क्रिएट करिया एबे जानिबा हमें आसुथवा डेस्कटॉप रे शो करूथवा तुमको आगर शो करूथवा से हमें एटी आ गोटे कमांड मारछे win ver एठी भी win ver रो कमांड जदि रन करिवा तो कोन हबो तो हमें सेति पय हमें डेस्कटॉप ऊपर को जिबा बा कोन करबा ना यूजर पाखो को जिबा कोन करबा पछु को जिया पय कोन करबा cd डॉट डॉट मारी पछु को जिबा cd डॉट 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 पछु गले अर्थात हमें यूजर ऊपर अछि एबे हमें कोन करबा मु जेटा कहनी win ver एंटर जदि मारिबा हमें बे विंडोज रो वर्जन जानि परिबा win ver मारिले हमें एमिति हमर इंटरफेस आसीबो विंडोज रो वर्जन सब जानि परिबा आ गुटे कमांड अछि सिस्टम इन्फो सब सिस्टम रो इंफॉर्मेशन जानिबा पय सिस्टम इन्फो कमांड सिस्टम इन्फो एमिति प्रोसेसिंग हबो प्रोसेसिंग हे सला पर हम सिस्टम रो इंफॉर्मेशन जानि परिबा केते जीबी रैम केते कोन पड़िछि कोन अछि सिस्टम रो नेम ऑपरेटिंग सिस्टम सब प्रकार सिस्टम रो इंफॉर्मेशन हम सब एठू जानि पाइले पुनी हमें कोन करबा क्लियर करिया पय cls मार देले cls मार के पुनी जे जगह को पळे आसिले पुनी एबे हमें देखिबा कि जो बैकग्राउंड रे लेखा आसुची तो ता कलर केमिति हमें चेंज करि परिबा विभिन्न प्रकार कलर कोड अछि कलर कोड केमिति चेंज करिया तो ता पय कमांड हला color कलर स्पेस जदि हमें 3 मारुछु त एमिति कलर आछि जदि कलर स्पेस 2 मारुछु त एमिति कलर आछि तो मु नोट रे आपण मानन को देई देछि प्रोवाइड कर देछि पिला मानन को सब प्रोवाइड कर देछि कलर पय कोन कोन सब को 1 2 जदि हमें 9 भीतर मारिबा जे कोनोसी तो कलर चेंज हबो जदि हम चाहू बैकग्राउंड कलर चेंज करिया पय तो कलर मारी की कोन करिवा किछि दुई टिकिया संख्या मारिवा देखो कलर बैकग्राउंड कलर भी चेंज होला तो आज पय हमें जानिबा जे एतिकी होउची टोटल हमरो डोस रो कमांड आहुरी बहुत सारा डोस रो कमांड अछि मु परवर्ती वीडियो रे मु आपको सब तम मानक पाखर पहुंचेबी तो वीडियो को आ बड़ करिवा नै तो आज पय एतिकी थैंक यू।